ତ ମୁଁ ଆଜି ଏତେ ତରତର ହେଇକି କୁଆଡ଼େ ଚାଲିଲି। ଆଗରେ ମୋ ମାଆ ବି ତରତର ହେଇକି ଯାଉଛି। ଆଗରେ ଆମର ଗାଡ଼ି ଛିଡ଼ା ହେଇଛି, ସେଥିପାଇଁ ଆମେ ତରତର ହେଇକି ଚାଲିଲୁ। ଗାଡ଼ିରେ ବସିକି ସେମାନେ ଆମର ଅପେକ୍ଷା କରିଥିଲେ, ତ ସେଥିପାଇଁ ଆମେ ତରତର ହେଇକି ଚାଲିଥିଲୁ। ଯିବାର ଠିକ୍ ସମୟ ବେଳକୁ 5 ଟଙ୍କିଆ ବସ୍ ଆସିକି ପହଞ୍ଚିଗଲା। ଯେହେତୁ ରାସ୍ତା ଛୋଟ, ବସ୍ ବଡ଼, ଆମ କାର୍ ସାଇଡ୍ ହେଲା ପରେ ବସ୍ ଧୀରେ ଧୀରେ ପାସ୍ ହେଲା। ତାପରେ ଆମେ ସମସ୍ତେ ମିଶିକି ଚାଲିଲୁ। ତ ଏଇଟା କୋଉ ମାର୍କେଟ ଆପଣ ଯଦି ଜାଣିଛନ୍ତି ତ କମେଣ୍ଟରେ କୁହନ୍ତୁ। ମୁଁ ମୋର ନେକ୍ସଟ ଭିଡ଼ିଓ ପାର୍ଟ 2ରେ କହିବି ଏତେ ତରତର ହେଇକି କୁଆଡ଼େ ଯାଉଛି। ଚ୍ୟାନେଲକୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ। ୱାଚିଂ ଫର ମାଇ ଭିଡ଼ିଓ।